ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ସେ ବଦମାସ ମାଧବୀ ଆଉ ବିକୁ ପିୟୁଷକୁ ଜୀବନରୁ ମାରିବାକୁ ଚେଷ୍ଟା କରିବେ। ପିୟୁଷ ମାଧବୀ ଆଉ ବିକୁର ସତ ଜାଣିବା ପାଇଁ ଜୀବନକୁ ଖୋଜୁଥିବେ। ତାପରେ ପିୟୁଷ ଯାଇକି ଗୋଟେ ଡ୍ରାଇଭର ପାଖରେ ପହଞ୍ଚିବେ ଆଉ ତାକୁ ପଚାରିବେ ଜୀବନ କୋଉଠି ଅଛି। ହେଲେ ସେ ଡ୍ରାଇଭର କିଛି ବି କହିବନି, ସେଠୁ ଦୌଡ଼ିକି ପଳେଇ ଯାଉଥିବ। ତାପରେ ପିୟୁଷ ତା ପିଛା କରି କରି ତାକୁ ଧରିବେ ଆଉ ତାକୁ ଧମକେଇକି ପଚାରିବେ, କହ ଜୀବନ କୋଉଠି ଅଛି? ପିୟୁଷ ଏମିତି କହିଲେ ସେ ଲୋକ ସବୁ କଥା ସବୁ ସତ ମାନିଯିବ। ତାପରେ ପିୟୁଷ ଜୀବନକୁ ଖୋଜି ଖୋଜି ସେ ଜେଗା ଉପରକୁ ଯାଉଥିବେ। ତାପରେ ବିକୁ ପିୟୁଷ ଆଉ ସେ ଡ୍ରାଇଭରର କଥା ଶୁଣି ଦେଇଥିବ। ଜୀବନ କୋଉଠି ଅଛି ବିକୁ ଜାଣି ଯାଇଥିବ। ତାପରେ ବିକୁ ମାଧବୀକୁ ଫୋନ କରିକି କହିବ, ପିୟୁଷର ଦୟାରୁ ମତେ ଜୀବନର ଠିକଣା ମିଳିଯାଇଛି। ସେ ପିୟୁଷ ପୂର୍ବରୁ ଆମକୁ ସେଠି ପହଞ୍ଚିବାକୁ ପଡିବ ଦିଦି। ଯଦି ପିୟୁଷ ଯାଇକି ଜୀବନ ପାଖରେ ପହଞ୍ଚି ଯାଏ ତାହେଲେ କିଛି ବି ଭଲ ହବନି। ମାଧବୀ ଏମିତି କହିଲେ ବିକୁ କହିବ, ତାହେଲେ ପିୟୁଷକୁ ବି। ତାପରେ ମାଧବୀ କହିବ, ଶେଷ କରିଦେ ତାକୁ। ମାଧବୀ ଏମିତି କହିଲେ ବିକୁ ମୁହଁରେ ଗୋଟେ ରୁମାଲ ବାନ୍ଧିକି ଯିବ ପିୟୁଷକୁ ମାରିବା ପାଇଁ। ଆଉ ଜୀବନ ଯୋଉଠି ରହୁଛି ପିୟୁଷ ସେଠି ଯାଇକି ପହଞ୍ଚି ଯାଇଥିବେ। ତାପରେ ଏପଟୁ ବିକୁ ଯିବ ଆଉ ତାଙ୍କ ପଛପଟ ମୁଣ୍ଡକୁ କରିକି ମାରିଦବ। ଆଉ ଏପଟେ କେଦାର ଆଉ ଗୌରୀ ଠାକୁରଙ୍କ ପୂଜା କରୁଥିବେ ଆଉ ଠିକ ସେଇ ଟାଇମରେ ସେ ଦୀପ ଲିଭିଯିବ ଆଉ ଗୌରୀ ଦେଖିକି ପୁରା ଡରିଯିବେ। ଦର୍ଶକ ବନ୍ଧୁ, ଆପଣ ମାନେ ଯଦି ଚାହୁଁଛନ୍ତି ପିୟୁଷଙ୍କର କିଛି ବି ନ ହଉ, ତାହେଲେ କମେଣ୍ଟରେ ଜୟ ଭୋଳାନାଥ ଲେଖି ଦିଅନ୍ତୁ। ଆଉ କେଦାର ଗୌରୀ ସିରିଏଲର ସର୍ବପ୍ରଥମେ ସବୁ ଅପଡେଟ ଜାଣିବା ପାଇଁ ଆମ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।